ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାଭାରତ ଯୁଦ୍ଧରେ କିଛି ରୋଚକ ତଥ୍ୟ ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି, ମହାଭାରତ ଯୁଦ୍ଧ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ବୁଦ୍ଧି ବଳ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ଯୋଜନା ଯୁଦ୍ଧରେ ପାଣ୍ଡବଙ୍କୁ ବିଜୟୀ କରିଥିଲା। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ବନିଥିଲେ ଏବଂ ତାଙ୍କୁ ମାର୍ଗଦର୍ଶନ କରିଥିଲେ। ମହାବୀର ଅର୍ଜୁନଙ୍କ ପାଖରେ ଗାଣ୍ଡିବ ନାମକ ଧନୁ ଥିଲା। ଏଥିପାଇଁ ଅର୍ଜୁନଙ୍କୁ ଗାଣ୍ଡିବଧାରୀ ମଧ୍ୟ କୁହାଯାଉଥିଲା। ଗାଣ୍ଡିବ ଧନୁ ଏକା ଲକ୍ଷ ଲକ୍ଷ ଧନୁର ବରାବର ଥିଲା ଆଉ ଏହି ଧନୁକୁ ଅକ୍ଷୟ ନାମକ ତୁଣୀରରୁ ଶକ୍ତି ମିଳୁଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ତୁଣୀରରୁ ଶର କେବେ ମଧ୍ୟ ସମାପ୍ତ ହେଉନଥିଲା। ଗାଣ୍ଡିବ ଧନୁ ଆଲୌକିକ ଧନୁ ଥିଲା। ଏହି ଧନୁ ଯାହା ପାଖରେ ବି ରହିଛି, ତାହାକୁ ହରାଇବା ଅସମ୍ଭବ ହେଉଥିଲା। ଯେତେବେଳେ କୌରବ ପାଣ୍ଡବଙ୍କ ମଧ୍ୟରେ ରାଜ୍ୟର ବିଭାଜନ ହେଉଥିଲା, ତ ସେ ସମୟରେ ପାଣ୍ଡବମାନଙ୍କୁ ଖାଣ୍ଡବପ୍ରସ୍ଥ ନାମକ ଏକ ବନଖଣ୍ଡ ଟାଙ୍ଗରା ଭୂମି ପାଣ୍ଡବମାନଙ୍କୁ ମିଳିଥିଲା। ପାଣ୍ଡବମାନଙ୍କ ପାଖରେ ସେହି ଭୂମିକୁ ଏକ ରାଜମହଲରେ ପରିଣତ କରିବା ଏକ ଚୁନୌତିପୂର୍ଣ୍ଣ କର୍ତ୍ତବ୍ୟ ଥିଲା। ଖାଣ୍ଡବପ୍ରସ୍ଥ ଯମୁନା ନଦୀ କୂଳରେ ଥିଲା ଏବଂ ବିରାଟକାୟ ଘଞ୍ଚ ଜଙ୍ଗଲ ଥିଲା। ଅର୍ଜୁନ ସଙ୍ଗେ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜମହଲ ତିଆରି କରିବା ପାଇଁ ସହାୟତା ଲୋଡ଼ିଲେ। ପ୍ରଭୁଙ୍କ ଆହ୍ୱାନ କ୍ରମେ ବିଶ୍ୱକର୍ମା ପଦାର୍ପଣ କଲେ ଏବଂ ପ୍ରଭୁଙ୍କୁ ମାୟାସୁରର ସାହାଯ୍ୟ ନେବା ପାଇଁ କହିଲେ। ମାୟାସୁରକୁ ଭଗବାନ ସ୍ମରଣ କରିବା ସଙ୍ଗେ ସଙ୍ଗେ ମାୟାସୁର ପ୍ରଭୁଙ୍କ ଶ୍ରୀଚରଣରେ ଆବିର୍ଭାବ ହେଲେ। ମାୟାସୁର ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଗୋଟିଏ ଖଣ୍ଡର ବନସ୍ଥକୁ ନେଇଗଲେ ଏବଂ ସେଇଠି ମହାରାଜ ସୋମଙ୍କର ଗୋଟିଏ ସୁନାର ରଥ ଥିଲା। ମହାସୁର ଏହି ରଥ ଆପଣଙ୍କୁ ଆପଣଙ୍କ ମନୋହାରୀ ଜାଗାକୁ କିଛି ସମୟରେ ହିଁ ନେବାର ସମର୍ଥ ରଖେ ବୋଲି ଅର୍ଜୁନଙ୍କୁ କହିଲେ। ଏଠାରେ ରଥରେ ଗୋଟିଏ ଗଦା ମଧ୍ୟ ଥିଲା, ଯାହାର ନାମ ଗୋମୁଦ ଥିଲା, ଯାହାକୁ ପାଣ୍ଡୁପୁତ୍ର ଭୀମଙ୍କ ବ୍ୟତୀତ ଆଉ କେହି ଉଠେଇବାର ସାମର୍ଥ୍ୟ ମଧ୍ୟ ନଥିଲା। ମାୟାସୁର ଗଦା ବ୍ୟତୀତ ଅର୍ଜୁନଙ୍କ ଗାଣ୍ଡିବ ଧନୁ ବିଷୟରେ ମଧ୍ୟ କହିଲେ। ଗାଣ୍ଡିବ ଏକ ଅଦ୍ଭୁତ ଧନୁ। ଏହି ଦିବ୍ୟ ଧନୁକୁ ଭଗବାନ ଅର୍ଜୁନଙ୍କ ହସ୍ତରେ ଅର୍ପଣ କଲେ ଏବଂ ଆଶୀର୍ବାଦ କଲେ। ମାୟାସୁର ଅକ୍ଷୟ ତୂଣୀରକୁ ଅର୍ଜୁନଙ୍କୁ ହସ୍ତରେ ଦେବା ସମୟରେ କହିଲେ, ଏହି ତୂଣୀରରୁ ତୀର କେବେ ମଧ୍ୟ ସରେ ନାହିଁ, ସବୁବେଳେ ଦିବ୍ୟାସ୍ତ୍ରରେ ପରିପୂର୍ଣ୍ଣ ରହିଥାଏ। ଏହାକୁ ସ୍ୱୟଂ ଅଗ୍ନିଦେବ ଦୈତ୍ୟରାଜଙ୍କୁ ଦେଇଥିଲେ। ଏପରି ଭାବରେ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ସହିତ ଅକ୍ଷୟ ତୂଣୀର ଏବଂ ରଥ ପ୍ରାପ୍ତି ହୋଇଥିଲା। ଗାଣ୍ଡିବକୁ ପାଇ ଗାଣ୍ଡିବଧାରୀ ଅର୍ଜୁନ ମଧ୍ୟ ଅଜେୟ ହୋଇଯାଇଥିଲେ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଗାଣ୍ଡିବ ଧନୁ ସାହାଯ୍ୟରେ କୌରବ ସେନାରେ ରଥୀ ମହାରଥୀମାନଙ୍କୁ ପରାକ୍ରମ ଦ୍ୱାରା ପରାସ୍ତ କରିଥିଲେ ଏବଂ ବିଜୟୀ ହୋଇଥିଲେ। ଏହା ଥିଲା ଅର୍ଜୁନଙ୍କ ଗାଣ୍ଡିବ ଧନୁ ପ୍ରାପ୍ତିର ରହସ୍ୟ।